ଆମେ ତଥ୍ୟ ପାଇଥିଲୁ, ସେ ତଥ୍ୟ ଉପରେ ଆମେ ଆଧାର କରିକି ଆଜି ତାଙ୍କୁ ବିଦ୍ୟାଭାରତୀଙ୍କୁ ପଚରା ପଚରି କରିଛୁ। କ'ଣ କ'ଣ ପଚାରିଲେ କେଉଁ ତଥ୍ୟ ନେଇକି? ପର୍ଟିକୁଲାର ତ ତଥ୍ୟ ଯାହା ବି ଅଛି ଆମେ ସେଇଟା ଡିସ୍କ୍ଲୋଜ୍ କରିପାରିବୁନି, ଇନ୍ଭେଷ୍ଟିଗେସନ୍ ଚାଲିଛି। ମୋବାଇଲରୁ ଯେଉଁ ତଥ୍ୟ ମିଳିଥିଲା ସେଇଟା ଆମେ ସବୁ ସବୁ ତଥ୍ୟ ଉପରେ ପଚାରିଛୁ। ଆପଣମାନେ ଯାହା ଯାହା ବି କହୁଛନ୍ତି ସବୁ ତଥ୍ୟ ଉପରେ ଆମେ ଯାହା ପାଇଥିଲୁ ତା ଉପରେ ପଚାରିଛୁ। ପୂର୍ବରୁ ତ ପଚାରିଥିଲେ ସର, ପୂର୍ବରୁ ତ ନାଇଁ, ଆମେ ବର୍ତ୍ତମାନ ଇନ୍ଭେଷ୍ଟିଗେସନ୍ ଚାଲିଛି, ଇନ୍ଭେଷ୍ଟିଗେସନ୍ରେ ଯଦି କିଛି ଆସିଲେ ଆମେ ପଚାରିବୁ। ତାକୁ ନିଆଯିବା, ନୋଟିସ୍ ଦିଆଯିବା କଥା ତ ନୋଟିସ୍ ଦେଲେ ନାଇଁ। ଦେଖନ୍ତୁ, ଇନ୍ଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ଇନ୍ଭେଷ୍ଟିଗେସନ୍ ସରିଲା ପରେ ଆମେ ଆଉ କେତେ ଦିନ କ'ଣ ଚାଲିବ ଇନ୍ଭେଷ୍ଟିଗେସନ୍? ନାଇଁ, ବର୍ତ୍ତମାନ ତ ଇନ୍ଭେଷ୍ଟିଗେସନ୍ ଷ୍ଟେଜ୍ରେ ହିଁ ଅଛି। ତ ନାଇଁ, ଆମେ ତ ଇନ୍ଭେଷ୍ଟିଗେସନ୍ ଚାଲିଛି, ଆମେ ଫର୍ଦର ଇନ୍ଭେଷ୍ଟିଗେସନ୍ କରୁଛୁ। ଇନ୍ଭେଷ୍ଟିଗେସନ୍ ଫର୍ଦର ଇନ୍ଭେଷ୍ଟିଗେସନ୍ ପରେ ଆମେ ଆଜି କିଛି ନୋଟିସ୍ ଦିଆଯାଇଛି? ନାଇଁ, ବର୍ତ୍ତମାନ ତ କିଛି ଦିଆଯାଇ ନାହିଁ। ସାର୍, ବିଦ୍ୟାଭାରତୀଙ୍କୁ ନେବେ କି ବର୍ତ୍ତମାନ ସିନ୍ ରିକ୍ରିଏସନ୍ ହେରିକା କେମିତି ସେମିତି କିଛି କରାଯିବାର ପ୍ଲାନିଂ? ଏଇଟା ଦେଖନ୍ତୁ, ଇନ୍ଭେଷ୍ଟିଗେସନ୍ରେ ଯାହା ଯାହା ଦରକାର ପଡ଼ିବ ଆମେ କରିବୁ। ସାର୍, ଯେହେତୁ ସିଏ ପଡ଼ିବା ଦିନ ସିଏ ହିଁ ଉପସ୍ଥିତ ଥିଲେ, ଆମେ ବେଟର୍ କହିପାରିବେ ଇନ୍ଭେଷ୍ଟିଗେସନ୍ରେ ଯାହା ଦେଖନ୍ତୁ କ'ଣ ତଥ୍ୟ ଥିଲା, ତ ସେଇଟା ଇନ୍ଭେଷ୍ଟିଗେସନ୍ ଚାଲିଛି, ସେଇଟା ଆମେ ଆପଣଙ୍କୁ ଡିସ୍କ୍ଲୋଜ୍ କରିପାରୁନୁ। ସ୍ୱର୍ଣ୍ଣଙ୍କ ବାପା ତରଫ ବାପା ଘର ତରଫରୁ ଯେଉଁଭଳି ଭାବେ ଅଭିଯୋଗ କରାଯାଉଛି ଯେ ପୋଲିସ ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ଚାର୍ଜସିଟ୍ ଦେଲେ ତାପରେ ସେମାନେ ଉଚ୍ଚ କୋର୍ଟକୁ ଯିବେ। ଶୁଣନ୍ତୁ, ଆମେ ଇନ୍ଭେଷ୍ଟିଗେସନ୍ ପ୍ରପର୍ ୱେରେ କରୁଛୁ, ତ ଇନ୍ଭେଷ୍ଟିଗେସନ୍ ଇନ୍ଭେଷ୍ଟିଗେସନ୍ ବାଟରେ ଚାଲୁଛି, ଯେମିତି ଆମେ ପ୍ରପର୍ ଇଏରେ କରିବା କଥା ଷ୍ଟେପ୍ ୱାଇଜ୍ ଆମେ କରୁଛୁ। ଆମେ ଯାହା ଯାହା ଡାଟା ନ୍ୟାୟ ପାଇବ ଆମେ ଦେଖନ୍ତୁ ଫର୍ଦର, ଏଇଟା ଫର୍ଦର ଇନ୍ଭେଷ୍ଟିଗେସନ୍ ପରେ ହିଁ ଆମେ ଆପଣଙ୍କୁ କହିପାରିବୁ। ହଁ, ଡ୍ରାଇଭର ଡ୍ରାଇଭରକୁ ଡ୍ରାଇଭରକୁ ନିଶ୍ଚୟ ପଚାରିବୁ। ନାଇଁ, ବର୍ତ୍ତମାନ ଆଜି ତ ଡ୍ରାଇଭର ଆମେ ଦେଖୁଛୁ, ଡ୍ରାଇଭର କ'ଣ ଆଜି ଭୁବନେଶ୍ୱର ଯାଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆମେ ତାକୁ ବି ମଧ୍ୟ ପଚାରିବୁ। ନାଇଁ, ତଦନ୍ତ ତ ଚାଲିଛି, ଆପଣ ତ ଦେଖୁଛନ୍ତି, ତଦନ୍ତ ଆପଣଙ୍କ ସାମ୍ନାରେ ଫ୍ରି ଆଣ୍ଡ ଫେୟାର ହେଉଛି। ଆଉ ଡ୍ରାଇଭରକୁ ଆମେ କଣ୍ଟାକ୍ଟ କରିଛୁ, ଆମର ଓଆଇସି କପ୍ତିପଦା କଣ୍ଟାକ୍ଟ କରିଛନ୍ତି, ତ ତାକୁ ଆମେ ଜେରା କରିବୁ ନିଶ୍ଚୟ। ନାଇଁ, ଆମେ ଯଦି ଆବଶ୍ୟକ ପଡ଼ିବ ଆମେ ରହିବୁ, କିନ୍ତୁ ଯଦି ଆଜି ସେ ହେଇଯିବ ଆମେ, ଯଦି ଆମର ସରିଗଲା ଇନ୍ଭେଷ୍ଟିଗେସନ୍, ଆଜି ବାପା ପରିବାର ସମସ୍ତଙ୍କୁ ଆମେ କରିଛୁ, ବାପାଙ୍କୁ କରିଛୁ, ମାଆଙ୍କୁ ବି ପଚାରିଛୁ, ସମସ୍ତଙ୍କୁ।